ମୋ ନାଁ ଝୁନୁ ନାଥ, ମା କାଳିକା ବସ୍ତି ରୁଚିକା ମାର୍କେଟରେ ରହୁଛୁ। ଆମେ ରହିଲୁଣୁ 50-60 ବର୍ଷ ହେଲା ରହିଲେଣି। ହେଲେ ଆମକୁ କାହିଁକି ସେ ଜାଗାରୁ ଉଠା ଦେଇ ଯାଉଛନ୍ତି? କ'ଣ ପାଇଁ? ଆମେ ତାଙ୍କର କ'ଣ ଅସୁବିଧା କରିଛୁ? ଆମେ ବାବୁ ଘରେ ବାସନ ମାଜିକିରି ଚଳୁଛୁ, ବାସନ ମାଜିକିରି ପିଲାଙ୍କୁ ବହୁତ କଷ୍ଟରେ ଚଳେଇଛୁ। ହେଲେ ସରକାର ପାଖରେ ସମସ୍ତଙ୍କର ଅଧିକାର ଅଛି, ଆମର କାହିଁକି ଅଧିକାର ନାହିଁ? କ'ଣ ପାଇଁ ଅଧିକାର ନାହିଁ? ଆମେ ସରକାରର ଏମିତି କ'ଣଟା ଭୁଲ କରିଛୁ? ଯେଉଁମାନେ ସେ ବଡ଼ ଲୋକମାନେ କାହା ପାଇଁ ବଡ଼ ଲୋକ ହେଉଛନ୍ତି? ଆମରି ସକାଶେ। ଆମେ ତାଙ୍କର ବାସନ ମାଜି, ତାଙ୍କର ନୌକର ଖଟି, ସେ ଆମ ସକାଶେ ବଡ଼ ଲୋକ। ସେମାନେ ରହିବାକୁ ଜାଗା ଅଛି, ଆମକୁ ଜାଗା ନାହିଁ। କେଉଁଥିପାଇଁ ଏ ସରକାର କାହାକୁ ବୋଲା ଯାଉଛି? କ'ଣ ପାଇଁ ବୋଲା ହେଉଛି? ଆମ ସକାଶେ ସେ ସରକାର। ହେଲେ ଆମକୁ ଯଦି ଜାଗା ନ ମିଳିବ, ଆମ ଅଧିକାର ଆମକୁ ନ ଦେବେ, ଆମେ କେବେ ବି ଗୋଟେ ଇଞ୍ଚିଏ ବି ଛାଡ଼ିବୁନୁ। ମରିବୁ ପଛକେ ଆମେ କେବେ ବି ଛାଡ଼ିବୁନୁ। ଆମ ଜାଗା, ଆମ ଅଧିକାର ଆମକୁ ଦେବ। ଯେ ଆମକୁ ଜାଗା ଦିଆଯାଉ, ତାପରେ ଥଇଥାନ କରିସାରିଲା ପରେ ଆମର ବରମୁଣ୍ଡା ରୁଚିକା ମା କାଳିକା ବସ୍ତିରୁ ମୁଁ ଆସିଛି। ରାଧାମାଧବ ସାହୁ ସଭାପତି ରହିଛି ସେଠି। ତ ବସ୍ତିକୁ ଆମର ଡିସେମ୍ବର 8 ତାରିଖ 2022ରେ ଆସିଛନ୍ତି ଭାଙ୍ଗିବା ପାଇଁ। ଭାଙ୍ଗିବା ଧମକ, ସରି, ସନ୍ଧ୍ୟା 7ଟା ଭିତରେ ସେମାନେ ଆଲୁଏନ୍ସ କଲେ। ତା ବାସି ଦିନ ଆସିକିରି ସେମାନେ ଘର ଭାଙ୍ଗିବା ଆରମ୍ଭ କଲେ। ଘର ଭାଙ୍ଗିବା ଚାରିପାଖା ଯେଉଁ ଦୋକାନୀ ଘର ଗୁଡ଼ା ଅଛି, ସବୁ ଭାଙ୍ଗି ସାରିଥିଲେ। ଭାଙ୍ଗି ସାରିଲା ପରେ ଆମରି ଘର ପୁଣି ଭାଙ୍ଗିବାକୁ ଆସିଥିଲେ। ଆମେ ତାକୁ ବିରୋଧ କରିକିରି ଅଟକେଇଲୁ। ବସ୍ତି ସୁରକ୍ଷା ମଞ୍ଚ ଆମକୁ ସପୋର୍ଟ ଦେଇଥିଲେ, ଯାହାଫଳରେ ଆମେ ଅଟକେଇବା ସଫଳ କରିଥିଲୁ, ସଫଳ ପାଇଲୁ ଯେ ଅଟକେଇ ପାରିଲୁ। ବିଏମ୍ସି ଗାଡ଼ି, ବିଡ଼ିଏ ସବୁ ଆସିକିରି ଭାଙ୍ଗିବା ପାଇଁ ରେଡ଼ି ହେଇଥିଲେ। ଆମେ ତାକୁ ଅଟକେଇ ଦେଲୁ। ଅଟକେଇ ସାରିଲା ପରେ ସେମାନେ ବାରମ୍ବାର ଆମକୁ ଟାଇମ୍ ଦେଇଛନ୍ତି ଯେ 7 ଦିନ ଭିତରେ ଆମେ ଘର ଖାଲି କରିବୁ। କିନ୍ତୁ ଆମେ ତାଙ୍କୁ କହିଥିଲୁ ଯେ ଜାଗା ମିଶନରେ ଆମର ସବୁ ବସ୍ତି ଲାଗିପାରୁଛି, 18 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ଅଛନ୍ତି ସମସ୍ତଙ୍କ ପାଇଁ ଜାଗା ଯଦି ଦେଇପାରୁଛନ୍ତି ସରକାର, ତ ଆମ ରୁଚିକା ମା କାଳିକା ବସ୍ତିରୁ ବସ୍ତିଙ୍କର ଅସୁବିଧା ସେମାନେ ବି ଜାଣିବା କଥା। ସେମାନେ ଆମକୁ ଜାଗାରେ କିଛି ଦେଇନାହାନ୍ତି, କୌଣସି ସର୍ଭେ କରିନାହାନ୍ତି। ସର୍ଭେ ଯେହେତୁ କରିନାହାନ୍ତି, ସର୍ଭେ କରିବା ପାଇଁ ଆମେ ରିକ୍ୱେଷ୍ଟ କରୁଛୁ। ଗ୍ରାଭାନ୍ସେଲ୍ ମଧ୍ୟ ଯାଇଥିଲୁ, ବିଏମ୍ସି ଯାଇଥିଲୁ, ସବୁ ମନ୍ତ୍ରୀ ପାଖକୁ ମଧ୍ୟ ଆମେ ଯାଇଛୁ, ଦେଖା କରିଛୁ, ରିକ୍ୱେଷ୍ଟ କରି କହିକି ଆସିଛୁ ଯେ କରିବା ପାଇଁ। କିନ୍ତୁ ସେମାନେ ଏବେ ପର୍ଯ୍ୟନ୍ତ କିଛି ବୁଝିନାହାନ୍ତି। ମୋ ନାଁ ଝୁନୁ ନାଥ, ମା କାଳିକା ବସ୍ତି ରୁଚିକା ମାର୍କେଟରେ ରହୁଛୁ। ଆମେ ରହିଲୁଣୁ 50-60 ବର୍ଷ ହେଲା ରହିଲେଣି। ହେଲେ ଆମକୁ କାହିଁକି ସେ ଜାଗାରୁ ଉଠା ଦେଇ ଯାଉଛନ୍ତି? କ'ଣ ପାଇଁ? ଆମେ ତାଙ୍କର କ'ଣ ଅସୁବିଧା କରିଛୁ? ଆମେ ବାବୁ ଘରେ ବାସନ ମାଜିକିରି ଚଳୁଛୁ, ବାସନ ମାଜିକିରି ପିଲାଙ୍କୁ ବହୁତ କଷ୍ଟରେ ଚଳେଇଛୁ। ହେଲେ ସରକାର ପାଖରେ ସମସ୍ତଙ୍କର ଅଧିକାର ଅଛି, ଆମର କାହିଁକି ଅଧିକାର ନାହିଁ? କ'ଣ ପାଇଁ ଅଧିକାର ନାହିଁ? ଆମେ ସରକାରର ଏମିତି କ'ଣଟା ଭୁଲ କରିଛୁ? ଯେଉଁମାନେ ସେ ବଡ଼ ଲୋକମାନେ କାହା ପାଇଁ ବଡ଼ ଲୋକ ହେଉଛନ୍ତି? ଆମରି ସକାଶେ। ଆମେ ତାଙ୍କର ବାସନ ମାଜି, ତାଙ୍କର ନୌକର ଖଟି, ସେ ଆମ ସକାଶେ ବଡ଼ ଲୋକ। ସେମାନେ ରହିବାକୁ ଜାଗା ଅଛି, ଆମକୁ ଜାଗା ନାହିଁ। କେଉଁଥିପାଇଁ ଏ ସରକାର କାହାକୁ ବୋଲା ଯାଉଛି? କ'ଣ ପାଇଁ ବୋଲା ହେଉଛି? ଆମ ସକାଶେ ସେ ସରକାର। ହେଲେ ଆମକୁ ଯଦି ଜାଗା ନ ମିଳିବ, ଆମ ଅଧିକାର ଆମକୁ ନ ଦେବେ, ଆମେ କେବେ ବି ଗୋଟେ ଇଞ୍ଚିଏ ବି ଛାଡ଼ିବୁନୁ। ମରିବୁ ପଛକେ ଆମେ କେବେ ବି ଛାଡ଼ିବୁନୁ। ଆମ ଜାଗା, ଆମ ଅଧିକାର ଆମକୁ ଦେବ। ମୋ ନାଁ ମୁଁ ଅନୁପମା ସ୍ୱାଇଁ, ବରମୁଣ୍ଡା ରୁଚିକା ମା କାଳିକା ବସ୍ତିର ସମ୍ପାଦିକା ଅଟେ। 2008, 2022 8 ଡିସେମ୍ବର 8 ତାରିଖରେ ଆମ ବସ୍ତିକୁ ଡୋଜର ଗଲା, ଡୋଜର ଭାଙ୍ଗିବା ପାଇଁ ଗଲା। ଚାରିପଟ ଯାକ ଘର ଦ୍ୱାର ଭାଙ୍ଗି, ଯେଉଁ ଦୋକାନ ଭାଙ୍ଗିଦେଲା। ଆମେମାନେ ସେଠି ବିରୋଧ କରିବାରୁ ଆମ ଘର କହିଲା 8 ଦିନ, ତୁମକୁ 5 ଦିନ ସମୟ ଦିଆହେଲା, ତୁମେ ଉଠିଯିବ ଏଠୁ। ତାପରେ ଆମେ ବସ୍ତି ମଞ୍ଚର ସହାୟତାରେ ସେ ଜାଗାରେ ବସବାସ କରୁଛୁ। 2 ଦିନ ଯାଉଛି, 4 ଦିନ ଯାଉଛି, ଆସିକିରି ଉଠ, ତୁମେ ଏଇଠୁ ଉଠିଯିବ, ଏଠି ଘର ତିଆରି ହେବ, ଏଠି ଅମକ ହେବ, ଝିଅ ହେବ। ଜାଗା ମିଶନରେ ସମସ୍ତଙ୍କୁ ତ ଜାଗା ଦିଆହେଲା। ସରକାର ଯାଇକି, ନବୀନ ବାବୁ ଯାଇକି ବାହାରେ ଯାଇକି ହେବିଟେଟିଭ୍ ୱାର୍ଡ଼ରେ ଆଣିଛନ୍ତି ଯେ ନାଇଁ, ଯେ ବଡ଼ ନାଁ କରିଛନ୍ତି, କିନ୍ତୁ କାହିଁ ଆମ ପାଇଁ ତ କିଛି ନାହିଁ ତାଙ୍କର। ଆମ ପାଇଁ କ'ଣ ଅଛି ତାଙ୍କର? କିଛି ନାହିଁ। ଆମେ ସବୁଆଡ଼ୁ ଗଲୁ, ମେୟରଙ୍କ ପାଖକୁ ଗଲୁ, ବିଏମ୍ସି ଅଫିସ୍ 5-6 ଥର ଗଲୁଣୁ, କାହିଁ ସବୁବେଳେ ସର୍ଭେ ଆସୁନି ନା କିଛି ଆସୁନି ଆମ ପାଖକୁ। ଆମେ ଆମେ 50 ବର୍ଷ ହେଲାଣି ମୁଁ ଏଠି ଅଛି। ମୋ ଯେଉଁ ବାପା ଥିଲେ, ବାପା ପରେ ପରେ ମୁଁ ବି ଅଛି, ଏଇଠି ଅଛି। ପିଲା ଛୁଆ ରେ ରେ ସର୍ଭେ ହେଇନି, କୌଣସି ସର୍ଭେ ସେଠି ଆସିନି। ତଥାପି ଆମେ ଯାଇ ସେଠି ବିଏମ୍ସି ଯାଇ, ମେୟର ପାଖକୁ ଯାଇ, ପୁଣି ଗିଭାନ୍ସ ଯାଇ, ସବୁଆଡ଼େ ଯାଇ ଆସିଲୁଣୁ, କିନ୍ତୁ କିଛି ଆସୁନାହିଁ। ଜାଗା ମିଶନରେ ସବୁଆଡ଼େ ହୋର୍ଡ଼ିଂ ମରା ହେଇଛି, କିନ୍ତୁ ଆମର ସେଠି କିଛି ଏପର୍ଯ୍ୟନ୍ତ ସର୍ଭେ ଯାଉନି। କିନ୍ତୁ ଆମେ ରହିଲୁଣି ଏତେ, ସେଇଠି ବି ଭୋଟ ଦେଉଛୁ। ନାଇଁ, ନାଇଁ, ନାଇଁ। ଜବରଦସ୍ତ ଯଦି ବସ୍ତି ଭାଙ୍ଗିଯାଏ, ଆମେ ଆମେ କେବେ ସେ ଜାଗାରୁ ଉଠିବୁନି। ଯେପର୍ଯ୍ୟନ୍ତ ଆମେ ଜାଗା ଲଢ଼େଇ କରିବୁ, ଯେପର୍ଯ୍ୟନ୍ତ ଆମକୁ ସରକାର ଜାଗା ନ ଦେଇଛନ୍ତି, ଆମେ ସେ ପର୍ଯ୍ୟନ୍ତ ସେ ଜାଗାରୁ କେବେ ହେଲେ, ମରିଯିବୁ ପଛେ, ଆମେ ସେ ଜାଗାରୁ କେବେ ବି ହଟିବୁନି।